ଯଦି ତୁମେ କମ୍ପ୍ଲେନ୍ ଦେବ ଯଦି ତୁମ ମନରେ କିନ୍ତୁ ରହିବାରେ ମୁଁ ଆଇନ ତୁମର ଏଇ ଜାଗାରେ ରହିବାରେ ମୁଁ ଆଇନ ମୁଁ ତ ପରମାନେଣ୍ଟ ଡାକ୍ତର ବି ନୁହେଁ ମୁଁ ଡେପୁଟେସନ୍ ଡାକ୍ତର ହେଲା ମୁଁ ଗୋଟେ ପରମାନେଣ୍ଟ ଡାକ୍ତର ଦିଅ ତ ତୁମେ ଯିଏ ଆସିକି ରହିବା ତୁମର ଦିନ ରାତି ବସି ସେବା କରିବା ମୁଁ ନାଇଁ କହିପାରେ ମୁଁ ଯେତିକି କହୁଛି ସେଟା କହୁଛି ମୋତେ ତୁମେ ଭଲ ଲାଗିବ ମନରେ କମ୍ପ୍ଲେନ୍ ଦିଅ ଯେଉଁ ମୋତେ ରହିବା ଲାଗି ନାଇଁ ବୁଝିପାରୁ ଯାହା କରିବ ଏଇଟା ବୁଝେଇ ଦେବି ତୁମେ ନିୟମ ଗୋଟାଏ କାମ ଅଲଗା ଡାକ୍ତରଖାନା ଆଗରେ ମରିଯାଇଛି ଫଳକ ସକାଳ 7-11 ଯାଏ ଖୋଲାଯିବ କାର୍ଯ୍ୟାଳୟ ସକାଳୁ ଜମୁଛି ରୋଗୀଙ୍କ ଭିଡ଼ ହେଲେ ଦେଖା ମିଳୁନି ଡାକ୍ତରଙ୍କର ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ବ୍ଲକ ଜହ୍ନାପଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ବିନା ଡାକ୍ତରରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର ପ୍ରଶ୍ନ ଉଠୁଛି ସକାଳୁ କାର୍ଯ୍ୟାଳୟ ଖୋଲିବାକୁ ନିୟମ କାହା ପାଇଁ ଡାକ୍ତରଙ୍କ ବଦଳରେ ନର୍ସ ଓ କମ୍ପାଉଣ୍ଡର କରିବେ କି ରୋଗୀ ଚିକିତ୍ସା ସେପଟେ ଡାକ୍ତରଖାନାରେ ନିଯୁକ୍ତ ଡାକ୍ତର ଘରେ ରୋଗୀ ଚିକିତ୍ସା କରୁଥିବା ହେଉଛି ଅଭିଯୋଗ ବିଳମ୍ବରେ ଆସିଥିବା ଡାକ୍ତରଙ୍କୁ ପଚାରିଲେ ମିଳୁନି ସଠିକ ଉତ୍ତର ତୁମର ଦିନ ରାତି ବସି ସେବା କରିବା ମୁଁ ନାଇଁ କହିପାରେ ମୁଁ ଯେତିକି କହୁଛି ମୋତେ ଭଲ ଲାଗିବ ମନରେ କମ୍ପ୍ଲେନ୍ ଦିଅ ଯେଉଁ ମୋତେ ରହିବା ଲାଗି ନାଇଁ ବୁଝିପାରୁ ଡାକ୍ତରଙ୍କ ଅନୁପସ୍ଥିତିରେ ରୋଗୀ ହେଉଛନ୍ତି ହନ୍ତସନ୍ତ ଦେଖିବାକୁ ବାକି ରହିଛି କେବେ ସୁଧୁରିବ ଏଭଳି ସ୍ଥିତି ବୌଦ୍ଧରୁ ଭରତ ଡାଙ୍ଗଙ୍କ ସହ ଆବୁ ଖାନଙ୍କ ରିପୋର୍ଟ ନ୍ୟୁଜ୍ 8 ଓଡ଼ିଆ